ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ। ମୁଁ ଆଉ ଏକ ଟେକ୍ନୋଲୋଜିକାଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ନୂଆ ଟେକ୍ନୋଲୋଜି ଉପରେ ବେସ୍ଡ ଅଛି। ଆଉ ମୋର ଏଇଟା ମୋର ଥାର୍ଡ଼ ଭିଡ଼ିଓ, ଯେଉଁଥିରେ କି ଆପଣ ଯଦି ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବେ। ଚାଲନ୍ତୁ ଯିବା ଆମର ଫାଷ୍ଟ ଟେକ୍ନୋଲୋଜି ଉପରେ ସମ୍ବନ୍ଧିତ ନ୍ୟୁଜ୍ ଉପରେ। ଫାଷ୍ଟ ହେଲା, ମୁଣ୍ଡରେ ଚାଲୁଥିବା ସମସ୍ତ ଚିନ୍ତାଧାରାକୁ ପଢ଼ିପାରିବ ଏକ ଯନ୍ତ୍ର। ସୋ ମାସାଚୁସେଟ୍ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏଭଳି ଏକ ଯନ୍ତ୍ର ତିଆରି କରିଛନ୍ତି, ଯାହା ମଣିଷର ଚିନ୍ତାଧାରାକୁ ପଢ଼ିପାରିବ। ଯନ୍ତ୍ରକୁ ଏକ କମ୍ପ୍ୟୁଟର ସହିତ ଖଞ୍ଜା ଯାଇଛି। ଏହାକୁ ମୁଣ୍ଡରେ ପିନ୍ଧିବାକୁ ପଡ଼ିବ। ଏହି ଉପକରଣକୁ ଭାରତୀୟ ବଂଶୋଦ୍ଭବ ସାଇଣ୍ଟିଷ୍ଟ ଅର୍ଣ୍ଣବ କାପୁର ବିକଶିତ କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଯନ୍ତ୍ରଟିରେ ଥିବା ଇଲେକ୍ଟ୍ରୋଡ୍ ବ୍ୟବହାରକାରୀଙ୍କ ବେକ ଓ ମୁହଁରୁ ହେଉଥିବା ସିଗ୍ନାଲକୁ, ନ୍ୟୁରୋମୋଲିକୁଲାର ସିଗ୍ନାଲକୁ ଧରିଥାଏ। ଏହି ନ୍ୟୁରୋ ମଲିକୁଲାର ସିଗ୍ନାଲ କିଛି ଭାବିଲେ କିମ୍ବା ମନେ କିଛି କହିଲେ ଉତ୍ପନ୍ନ ହୋଇଥାଏ। ଏହି ଯନ୍ତ୍ର ହେଉଛି ଏକ ବୋନ୍ କଣ୍ଡକ୍ଟିଂ ହେଡଫୋନ୍, ଯାହା କାନ ଭିତରେ ଥିବା ହାଡ଼ରୁ କମ୍ପନ ସୃଷ୍ଟି କରିଥାଏ। ବ୍ୟବହାରକାରୀ ପାଖରୁ ସମସ୍ତ ସୂଚନା କାନରେ ଶୁଣି ତାହା ଜାଣିପାରିବ। ସୋ ନେକ୍ସଟ ହେଲା ଗୋଟିଏ ଆମର ନାସାରୁ ଆସୁଛି, ଯେଉଁଟାକି ଆମର ସ୍ପେସ୍ ଉପରେ। ସୋ ପୁଣି ମଙ୍ଗଳକୁ ପଠାଯିବ ନୂଆ ମଙ୍ଗଳଯାନ। ସୋ ନାସା ପୁଣି ଏକ ନୂଆ ମଙ୍ଗଳଯାନ ପଠାଇବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏହି ଯାନ ମଙ୍ଗଳ ଗ୍ରହରେ ଥିବା ପଥର ଏବଂ ଚନ୍ଦ୍ର ଉପରେ ଦେଖାଯାଉଥିବା ବିଭିନ୍ନ ଆକୃତିକୁ ଅଧ୍ୟୟନ କରିବ। ଏହା ସହିତ ମଙ୍ଗଳ ଗ୍ରହରେ ହେଉଥିବା ସମସ୍ତ ପ୍ରକ୍ରିୟା ଉପରେ ଗବେଷଣା କରିବା ସହ ଏହି ଯାନ ପଠାଯିବ ତଥା ନାସାର ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ଯାନଟି ମେ ମାସ 5 ତାରିଖରେ ୱାଣ୍ଡନବର୍ଗ ଏୟାରଫୋର୍ସ ବେସ୍ରୁ ପ୍ରକ୍ଷେପଣ କରାଯିବ। ନାସା ଏହା ମଧ୍ୟ ପ୍ରକାଶ କରିଛି ଯେ ଏହି ଯାନକୁ ପ୍ରଥମ ଥର ପାଇଁ ଆମେରିକାର ପଶ୍ଚିମ ପଟରୁ ପ୍ରକ୍ଷେପଣ କରାଯିବ। ଏହା ମଙ୍ଗଳ ଗ୍ରହ, ପୃଥିବୀ ତଥା ଚନ୍ଦ୍ର ସହ ଅନ୍ୟ ଗ୍ରହର ନିର୍ମାଣ ପ୍ରକ୍ରିୟା ଉପରେ ଅଧ୍ୟୟନ କରିବ। 57.3 ମିଟର ଲମ୍ବା ଏକ ରକେଟର ନାମ ହେଉଛି ୟୁନାଇଟେଡ୍ ଲଞ୍ଚ ଆଲାଏନ୍ସ ଆଟଲାସ୍ 5। ସୋ ଆଉ ଗୋଟିଏ ନ୍ୟୁଜ୍ ଯେଉଁଟା ଆସିଛି, ସେଟା ହେଲା ମହାଶୂନ୍ୟ ଆବର୍ଜନା ସଫା କରିବ ଜାନିଟର। ସୋ ମହାଶୂନ୍ୟରେ ଏବେ ଘୁରି ବୁଲୁଛି ପ୍ରାୟ 3.7 ଲକ୍ଷ ମଣିଷ ସୃଷ୍ଟ ଆବର୍ଜନା। ରକେଟ୍, କୃତ୍ରିମ ଉପଗ୍ରହ ଆଦିର ଭଗ୍ନାଂଶରେ ମହାଶୂନ୍ୟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଭରପୁର। ସେହି ଭଗ୍ନାଂଶ ସବୁ ପୃଥିବୀ ଚାରିପଟେ ଘୁରୁଛନ୍ତି। ବାରମ୍ବାର ସଂଘର୍ଷ ଘଟୁଥିବାରୁ ଆବର୍ଜନାର ପରିମାଣ ବଢ଼ିବାରେ ଲାଗିଛି। ସେଗୁଡ଼ିକ ଯୋଗୁଁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ନାନା ସମସ୍ୟା ଉପୁଜିଛି। କାର୍ଯ୍ୟ କରୁଥିବା କୃତ୍ରିମ ଉପଗ୍ରହ ଗୁଡ଼ିକରେ ନାନା ଅଘଟଣ ଘଟୁଛି। ମହାଶୂନ୍ୟର ଆବର୍ଜନା ସଫା କରିବା ପାଇଁ ସ୍ୱିସ୍ ବୈଜ୍ଞାନିକମାନେ ଏକ ନୂଆ ପ୍ରକାରର ସାଟେଲାଇଟ୍ ପଠାଇବା ପାଇଁ ଉଦ୍ୟମ କରୁଛନ୍ତି। ଜାନିଟର ଭାବେ ନାମିତ ଏହି ସାଟେଲାଇଟ୍ରେ ଖଞ୍ଜା ହୋଇଥିବା ରୋବୋଟିକ୍ ହାତ ମହାଶୂନ୍ୟରେ ଘୁରି ବୁଲୁଥିବା ଆବର୍ଜନାକୁ ଧରି ନିଜ ଭିତରେ ରଖିବ। ଭର୍ତ୍ତି ହୋଇଯିବା ପରେ ପୃଥିବୀର ବାୟୁମଣ୍ଡଳ ଭିତରକୁ ଖସି ଆପେ ଧ୍ୱଂସ ହୋଇଯିବ। ଜାନିଟର ଓ ଆବର୍ଜନାର ପାଉଁଶ କେବଳ ପୃଥିବୀ ଉପରେ ପଡ଼ିବ। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଥମ ଜାନିଟର ମହାଶୂନ୍ୟକୁ ଯିବ। ସୋ ମହାଶୂନ୍ୟ ବା ମହାକାଶର ଆବର୍ଜନା ସଫା କରିବା ପାଇଁ ଏକ ଇନଷ୍ଟ୍ରୁମେଣ୍ଟ ଡିସ୍କଭରି କରିଛନ୍ତି ବୈଜ୍ଞାନିକମାନେ। ତାପରେ ଆଉ ଗୋଟେ ଆସୁଛି ରୋବୋଟିକ୍ସ ଉପରେ, ଯେଉଁଥିରେ କଫି ପ୍ରସ୍ତୁତକାରୀ ରୋବୋଟ। ଜାପାନର କାରିଗରୀ ବିଶେଷଜ୍ଞମାନଙ୍କ ଦ୍ୱାରା ନିର୍ମିତ ରୋବୋଟ କଫି ତିଆରି କରୁଛି। ଏହା ସାୟୋର ଭାବେ ନାମିତ। ଟୋକିଓର ଏକ ଭୋଜନାଳୟରେ ଏହାର ପରୀକ୍ଷାମୂଳକ ବ୍ୟବହାର ଆରମ୍ଭ ହୋଇଛି। କଫି ମଞ୍ଜି ଗୁଣ୍ଡ କରି ଫିଲ୍ଟରରେ ଗରମ ପାଣି ଢାଳି କଫି ପ୍ରସ୍ତୁତ କରିବାକୁ ଏହା ସକ୍ଷମ। ଏହି ରୋବୋଟ ଦ୍ୱାରା ଥରକେ 5 ଜଣଙ୍କ ପାଇଁ କଫି ପ୍ରସ୍ତୁତ ହୋଇପାରୁଥିବା ପ୍ରକାଶ। କଫି ରୋବୋଟର ବ୍ୟବହାର ଦ୍ୱାରା ଦୋକାନରେ କର୍ମଚାରୀ ସଂଖ୍ୟା କମିବ। ତ ଆଉ ଗୋଟେ ନେକ୍ସଟ ଆସିଛି ସଟଅପ୍ ଗନ୍। ସୋ ଜାପାନୀ ବୈଜ୍ଞାନିକ କାଜୁଟାକା କୁରିହାରା ଓ କୋଜି ସୁକାଡା ଏଭଳି ଯନ୍ତ୍ର ତିଆରି କରିଛନ୍ତି, ଯାହା ମଧ୍ୟରେ 100 ଫୁଟ ଦୂରରୁ ଗପୁଡ଼ିଙ୍କ ଗପ ମଧ୍ୟ ବନ୍ଦ କରାଯାଇପାରିବ। ଯନ୍ତ୍ରଟିକୁ ସଟଅପ୍ ଗନ୍ ଭାବେ ନାମିତ କରାଯାଇଛି। ଜଣେ କିଛି କହୁ କହୁ ଅନ୍ୟମାନଙ୍କ କାନରେ ପଡ଼େ ନାହିଁ, ସେଥିପାଇଁ କିଛି ମୁହୂର୍ତ୍ତ ଲାଗିଥାଏ। ଗପୁଡ଼ିଙ୍କ ପାଟିରୁ ଉଚ୍ଚାରିତ ଶବ୍ଦ ଶୁଭିବା ପୂର୍ବରୁ ସଟଅପ୍ ଗନ୍ ତାହା ରେକର୍ଡ କରିବା ସହ ଖୁବ୍ ବେଗରେ ଗପୁଡ଼ିଙ୍କ ଆଡ଼କୁ ଛାଡ଼ିପାରିବ। ଫଳରେ ଗପୁଡ଼ିଙ୍କୁ ବା ଗପୁଡ଼ାମାନଙ୍କୁ ନିଜ କଥା ଦୁଇଥର ଶୁଭିବ ବା ଏଭଳି କିଛି ଶୁଭିବ ଯେ ସେ କ'ଣ କହିଛନ୍ତି ନିଜେ ବୁଝିପାରିବେ ନାହିଁ। ଥରେ ଦୁଇଥର ଏପରି ଘଟିଲେ ସେ ଗପିବାକୁ ଡରିବେ। ଯନ୍ତ୍ରଟି ଆକାରରେ ବେଶ୍ ବଡ଼, ତେଣୁ ଗୋପନରେ ବ୍ୟବହାର କରିହେବ ନାହିଁ। ଛୋଟିଆ ସ୍ପିଚ୍ ଜାମର ତିଆରି କରିବାକୁ ଦୁହେଁ ଗବେଷଣା ଜାରି ରଖିଛନ୍ତି। ତ ଆଉ ଗୋଟିଏ ଆସିଛି, ଯେଉଁଟାକି ଧାନରୁ ମିଳିଲା କର୍କଟ ବିରୋଧୀ ଉପାଦାନ। ସୋ ଆମ ଇଣ୍ଡିଆର ଛତିଶଗଡ଼ରେ ଚାଷ ହେଉଥିବା ତିନି ପ୍ରକାର ପାରମ୍ପରିକ ଧାନରୁ କୃଷି ବୈଜ୍ଞାନିକମାନଙ୍କୁ କର୍କଟ ବିରୋଧୀ ଉପାଦାନ ମିଳିଛି। କିସମ ଗୁଡ଼ିକ ହେଲା ଗଥୱାନ, ମହାରାଜୀ ଓ ଲେଇଚା। ଏଗୁଡ଼ିକୁ ଔଷଧୀୟ ଗୁଣରେ ଭରପୁର ଏବଂ ଫୁସଫୁସ ଓ ସ୍ତନ କର୍କଟ ବିରୋଧୀ ଉପାଦାନରେ ସମୃଦ୍ଧ। କର୍କଟରୁ ଆରୋଗ୍ୟ କିମ୍ବା କର୍କଟ ଆକ୍ରାନ୍ତ ଜୀବକୋଷ ନଷ୍ଟ କରିବାକୁ ତାହା ସକ୍ଷମ। ଗଣ୍ଠିପୀଡ଼ା ଓ ଚର୍ମ ରୋଗ ପାଇଁ ଯଥାକ୍ରମେ ଗଥୱାନ ଓ ଲେଇଚା କିସମର ଧାନ ଉପଯୋଗୀ। ପ୍ରତିଦିନ 200 ଗ୍ରାମ ଓଜନର ଚାଉଳକୁ ଖାଦ୍ୟ ଭାବେ ବ୍ୟବହାର କଲେ ସୁଫଳ ମିଳିବା ନିଶ୍ଚିତ ବୋଲି ଗବେଷକମାନେ ଦାବି କରିଛନ୍ତି। ସୋ ରାୟପୁରସ୍ଥିତ ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ ଓ ମୁମ୍ବାଇର ଭାବା ପରମାଣୁ ଗବେଷଣା କେନ୍ଦ୍ରର ମିଳିତ ଅଧ୍ୟୟନରୁ ଏହି ନିଷ୍କର୍ଷ ମିଳିଥିବା ପ୍ରକାଶ। ସୋ ଆଜି ଭିଡ଼ିଓ ଏତିକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।